ହୀରା କୁଦରୁ 46 ଗେଟ୍ ଦେଇକି ଯେତେବେଳେ ଜଳ ଛଡ଼ା ଯାଉଛି ଯାହାକୁ ନେଇକି ମହାନଦୀ ଏବଂ ତାର ଶାଖା ନଦୀ ଯେତିକ ରହିଛି ତା ଦେହରେ ଜଳ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଯେତେବେଳେ ଆମେ ଦେବୀ ନଦୀ କଥା ଚିନ୍ତା କରିବା, ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି ଏବଂ ସେକରେ ମହାନଦୀର ଜଳସ୍ତର ବ୍ୟାପକ ପରିମାଣ ବୃଦ୍ଧି ପାଉଛି, ଯାହାକୁ ନେଇକରି ଲୋକମାନଙ୍କ ଯେଉଁ ନଈକୂଳିଆ ଲୋକ ରହିଛନ୍ତି, ବନ୍ଧ ପାଖାପାଖି ଲୋକ ରହିଛି, ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି କାଳେ ବନ୍ଧ ଭାଙ୍ଗିବ। ଏହାକୁ ନେଇକି ସେମାନେ ଯେଉଁ ଗ୍ରାମବାସୀ ହୁଅନ୍ତୁ କି ନଈକୂଳିଆ ଲୋକ ହୁଅନ୍ତୁ, ସରକାରୀ ପ୍ରଶାସନିକ ସ୍ତରରେ ମଧ୍ୟ ରାତି ସାରା ଉଜାଗର ରହିକରି ନଦୀ ବନ୍ଧ ପରିଦର୍ଶନ କରିଛନ୍ତି, ଜଗିଛନ୍ତି କ୍ୟାମେରା ପର୍ସନ୍କୁ କିଭଳି ଭାବରେ ଯେଉଁ ପାଣି ଆସିଛି କିଭଳି ଭାବରେ ବନ୍ଧକୁ ଲାଗିଲାନି ପାଣି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି। ଏଇ ଯେଉଁ ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ ଠାରେ ଯେଉଁଠିକି ଆଳିକୁଙ୍କର ସେତୁ ରହିଛି, ସେ ସେତୁରେ ରହିଛି କିଭଳି ଭାବରେ ପାଣି ଧୀରେ ଧୀରେ ଯେତିକି ବଢ଼ୁଛି ଲୋକମାନଙ୍କ ଭିତରେ ସେତିକି ଆଶା ଆଶଙ୍କା ବଢ଼ୁଛି। ଏଇ ଯେଉଁ ଦେବୀ ନଦୀ କଥା କହିବା, ଦେବୀ ନଦୀରେ ଯେତେବେଳେ 1980 ଯେଉଁ ବନ୍ୟା ଆସିଥିଲା, ଭୟଙ୍କର ବନ୍ୟା ଆସିଥିଲା, କସ୍ପା ଗାଈ ଭାଙ୍ଗିଥିଲା, ତାହା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମନ ଭିତରେ ଯାଇନି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 1982 ଯେତେବେଳେ ବଡ଼ ବନ୍ୟା ହୋଇଥିଲା, ତାକୁ ଯେତେବେଳେ ଲୋକମାନେ ଫେସ୍ କରିଥିଲେ ସେ କଥା ମଧ୍ୟ ଆଜି ମଧ୍ୟ ଲୋକଙ୍କୁ ମନରୁ ଲିଭିଲେ। ଏଇ 1992-1982 ଯେଉଁ ବନ୍ୟା ହୋଇଥିଲା, ସେ ବନ୍ୟାରେ ଲୋକମାନଙ୍କର ଧନଜୀବନ ବ୍ୟାପକ ପରିମାଣରେ କ୍ଷୟକ୍ଷତି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ ଦିନ ପରେ 1994 ଘଡ଼ିମୂଳ ଘାଇ ଭାଙ୍ଗିଥିଲା। ଏଇ ଯେଉଁ ଘଡ଼ିମୂଳ ଘାଇ ଭାଙ୍ଗିଥିଲା ସେତେବେଳେ ବ୍ୟାପକ ପରିମାଣରେ ଧନଜୀବନଠୁ ଆରମ୍ଭ କରି ଚାଷଠାରୁ ଆରମ୍ଭ କରି ସମସ୍ତ ପ୍ରକାର କ୍ଷୟକ୍ଷତି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2001 ପାଣିର ସଂଖ୍ୟା ବଢ଼ିଥିଲେ, ପାଣିର ଯେଉଁ ଦେଶର ପରିସ୍ଥିତି ଥିଲା, ବନ୍ଧ ଡେଇଁକି ପାଣି ଚାଲିଥିଲା କିନ୍ତୁ ବନ୍ଧ ଭାଙ୍ଗିନଥିଲା। ପୁଣି ଯେତେବେଳେ 2011 ପୁଣି ଏକ ବନ୍ୟା ଆସିଥିଲା କିନ୍ତୁ ବନ୍ଧ ଭାଙ୍ଗିନି, ଶେଷ ଯେତେବେଳେ 1994 ଘଡ଼ିମୂଳ ବନ୍ଧ ଭାଙ୍ଗିଥିଲା ଏବଂ ତା ପରଠାରୁ ପାଣି ନାହିଁ, ଯାହାକୁ ନେଇକରି ଲୋକମାନେ ଟିକିଏ ଶାନ୍ତିରେ ରହିଥିଲେ। କିନ୍ତୁ ଚଳିତ ବର୍ଷ ଯେତେବେଳେ ମହାନଦୀରେ ବନ୍ୟା ଆସିଛି, ସେତେବେଳେ ମହାନଦୀରେ ଯେଉଁ କାଠଯୋଡ଼ି କୁହନ୍ତୁ, କାଠଯୋଡ଼ିରେ ଶାଖାରେ ଯେଉଁ ଦେବୀ ନଦୀ ରହିଛି, ସେ ଦେବୀ ନଦୀରେ ମଧ୍ୟ ଧୀରେ ଧୀରେ ଜଳସ୍ତର ବଢ଼ୁଛି ଏବଂ ଆଜି ଯେଉଁ 46 ଗେଟ୍ ଦେଇକରି ହୀରାକୁଦରୁ ପାଣି ଆସୁଛି, ଧୀରେ ଧୀରେ ମୁଣ୍ଡଳୀ ପାଖରେ ସକାଳେ ପହଞ୍ଚିଛି ଏବଂ ଧୀରେ ଧୀରେ ଜଳସ୍ତର ବଢ଼ୁଛି ଦେବୀ ନଦୀରେ। ଏହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହୋଇଛି। ତା ସହିତ ଯେଉଁ ଆଳିପିଙ୍ଗଳଠାରେ ଆମେ ରହିଛୁ, ଆଳିପିଙ୍ଗଳଠାରେ 11.76 ମିଟର ଯେତେବେଳେ ରହିଛି ବିପଦ ସଙ୍କେତ, ବର୍ତ୍ତମାନ ସୁଦ୍ଧା 11.20 ସେଣ୍ଟିମିଟର ରହିଛି ଜଳସ୍ତର ଏବଂ ପରେ ଦଳେଇ ଘାଇ ଯେଉଁ 57 ଫୁଟ ରହିଛି ବିପଦ ସଙ୍କେତ ରହିଛି, 57 ଫୁଟ କିନ୍ତୁ ଦଳେଇ ଘାଇ ବର୍ତ୍ତମାନ ସୁଦ୍ଧା 57 ଫୁଟରେ ପାଣି ଲାଗିଛି ଏବଂ ଯେଉଁ ଦେବୀ ନଦୀର ମାଛଘାଟରେ 13 ଫୁଟ ରହିଛି, ଏହି 13 ଫୁଟ ଯେତେବେଳେ ବିପଦ ସଙ୍କେତ ରହିଛି, ମାଛଘାଟରେ ବର୍ତ୍ତମାନ ସୁଦ୍ଧା ବିପଦ ସଙ୍କେତ ଏବେ 14.20 ଫୁଟ ପାଣି ହୋଇଛି। ଏହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହୋଇଛି କିଭଳି ଭାବରେ କିନ୍ତୁ ଧୀରେ ଧୀରେ ପାଣିର ବେଗଟା ବଢ଼ୁଛି ଏବଂ ପାଣି ଧୀରେ ଧୀରେ ନଈ କୂଳକୁ ଲାଗୁଛି। ଏହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆଶା ଆଶଙ୍କା ସୃଷ୍ଟି ହୋଇଛି କିଭଳି ଭାବରେ ଲୋକେ ଏଇ ଯେଉଁ 2 ଦିନ ଯେଉଁ ପାଣି ଲଗାତାର ଆସିବ କିଭଳି ଭାବରେ ସେ ପାଣିକୁ ମୁକାବିଲା କରିବେ, ବନ୍ୟା ପରିସ୍ଥିତିରେ ମୁକାବିଲା ହୋଇପାରିବ, ସେଥିପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାର ରହିଛି। ଆମେ ରହିଛୁ ଆଳିପିଙ୍ଗଳଠାରେ, କିଭଳି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ରହିଛି, ଆମେ ନଈ କୂଳିଆ ଲୋକ ମଧ୍ୟ କିଭଳି ଭାବରେ କିନ୍ତୁ ଆଜି ବନ୍ୟା ଆସିଛି, ଗୋଟେ ବଡ଼ ବନ୍ୟା ଆସିଲା ସେ ଆଶଙ୍କା କରାଯାଉଛି। ଏହାକୁ ନେଇକି ଆଗରୁ ଆପଣ ବନ୍ୟା ଦେଖିଛି, ବର୍ତ୍ତମାନ ଯେଉଁ ବନ୍ୟା ଆସିଛି ତାକୁ ନେଇ କିଭଳି ଫେସ୍ କରେ, ନଦୀ ବନ୍ଧର ଅବସ୍ଥା କ'ଣ ରହିଛି? ସ୍ଥାନୀୟ ବାସିନ୍ଦା, ମୋତେ 62 ବର୍ଷ ହେଲାଣି, 15 ବର୍ଷ ମୋତେ ଦେଲେ, ତାପରଠୁ ଆମେ ବନ୍ୟା ଦେଖି ଆସୁଛୁ। ଏତିକି ଆମର ବର୍ତ୍ତମାନର ସମସ୍ୟା, ଦୀର୍ଘ 10-15 ବର୍ଷ ହେଲା ଚଳିତ ବର୍ଷର ବନ୍ୟା ପରି ବନ୍ୟା ଆସିନାହିଁ। ପ୍ରଶାସନର ଆକଳନ ଯଦି ଠିକ୍ ଥାଏ ତାହେଲେ ବନ୍ୟା ପ୍ରୋବ୍ଲେମ୍ ହେବନି ଏଠି, କିନ୍ତୁ ପ୍ରଶାସନ ତା'ର ଷ୍ଟେଟମେଣ୍ଟ ବଦଳଉଛି। ଗତକାଲି କହୁଥିଲା 10.5 ଲକ୍ଷ, ଆଜି କହୁଛି 10 ଲକ୍ଷ ଭିତରେ, ତା'ର କିଛି ତାଳମେଳ ରହୁନି। ଆଉ ବନ୍ଧ ଅବସ୍ଥା, ଇଏ ଆଳିପିଙ୍ଗଳ ଇରିଗେସନ୍ ଅଫିସର ଜୁରିଡିକ୍ସନ୍ 18 କିଲୋମିଟର, ଉପରକୁ 10 କିଲୋମିଟର ଆମେ ଛୁଆଇଛୁ, ତଳକୁ 8 କିଲୋମିଟର। ଏଠି ସବୁଯାକ ନଦୀବନ୍ଧ ସମ୍ବେଦନଶୀଳ, ପୂର୍ବ ଅପେକ୍ଷା ଅପେକ୍ଷାକୃତ ହାଇଟ୍ ହୋଇଯାଇଛି ବନ୍ଧ, କିନ୍ତୁ ନଦୀରେ ଯେତେବେଳେ ପାଣି ହେଡ଼ ହେବ ଆଉ ଟିକିଏ ଅଧିକା ହେବ, ସେତେବେଳେ ଅପୋଜିଟ୍ ସାଇଡ଼୍ରେ ଘର ପଡ଼ିବ। 10-15 ବର୍ଷ ଭିତରେ ମୂଷାଗାଡ଼ ତା ବହୁତ ହୋଇସାରିଛି, ଯଦି ପାଣି ଅଧିକା ହୁଏ ନିଶ୍ଚୟ ସମସ୍ୟା ସୃଷ୍ଟି କରିବ। ଆଉ ସରକାରୀ ସ୍ତରର ତତ୍ପରତା ନାହିଁ, କାରଣ ସ୍ୱତନ୍ତ୍ର ରିଲିଫ କମିଶନଙ୍କର ଗୋଟିଏ ଲଞ୍ଚ ଏଠି ଅଛି ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଆଜି ଦିନରେ ବର୍ତ୍ତମାନ ସମୟରେ ସେ ଲଞ୍ଚ ଥାଏ, ତା ଇଞ୍ଜିନ୍ ଥାଏ ଜଗତସିଂହପୁରରେ, ଇଏ ହେଲା ପ୍ରଶାସନିକ ତତ୍ପରତା। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସବୁ ବର୍ଷ ବନ୍ୟାବେଳେ ଏମିତି ସଫେଇ ନ ଦିଅନ୍ତୁ। ହୀରାକୁଦ ତଳେ
ବନ୍ୟା ନିୟନ୍ତ୍ରଣ ପାଇଁ ଉପଯୁକ୍ତ ସ୍ଥାନ ମାନଙ୍କରେ ଦେବୀ ନଦୀ କୋଉଠୁ କୋଉଠି ଭଲନେବୁଲ ପଏଣ୍ଟ ଅଛି, ବିପଦ ସଂକୁଳ ଅବସ୍ଥାରେ ରହିଛି। ଘଡ଼ିମୂଳ ଠୁ କୋରୁଆ ପର୍ଯ୍ୟନ୍ତ 18 କିଲୋମିଟର ପ୍ରାୟ ପ୍ରତ୍ୟେକ ଜାଗାର ବନ୍ଧ ମୂଷା ଗାଡ଼ ଆଉ ଭଳିଆ ପଡ଼ିବାର ସମ୍ଭାବନା ଅଛି। ଉପରକୁ ଦେଖାଯାଇପାରେ ବନ୍ଧର ହାଇଟ୍ ଅଧିକା ହେଇଯାଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତା ନୁହଁ। କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଭୟ ତ ସ୍ୱାଭାବିକ, ଆମର ରହିବା କଥା ରହିବ ବୁଝୁଛ, କିନ୍ତୁ ସରକାରୀ ତତ୍ପରତା ନାହିଁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ସରକାର ଏଥିପ୍ରତି ସଜାଗ ରୁହନ୍ତୁ, ଘଳିଆ ଆଉ ମୂଷାଗଡ଼ା ପ୍ରତି ଆଗୁଆ ପଦକ୍ଷେପ ନିଅନ୍ତୁ, କାରଣ ପାଣି ଆଉ 4 ଘଣ୍ଟା ପରେ ବିପଦ ସଂକେତର ବହୁତ ଉପରକୁ ପଳାଇ ଯାଇପାରେ। ନିଶ୍ଚିତ ଭାବରେ ଯାହାକୁ ଆମେ ସ୍ଥାନୀୟ ଲୋକ କହୁଛୁ, ଯେତେବେଳେ ଧୀରେ ଧୀରେ ପାଣିର ଉଚ୍ଚତା ବଢ଼ୁଛି, ସେତେବେଳେ ଯେଉଁ ମୂଷା ଗାଡ଼ ରହିଛି ଏବଂ ଦୀର୍ଘ ଯେଉଁ କିଛି ବର୍ଷ ହେଲା ନଦୀବନ୍ଧ କାମ କରାଯାଏନି, ତାକୁ ନେଇକି ଲୋକମାନେ ଆଶଙ୍କା ରହିଛି। ଆମ ପାଖରେ ଆଉ ଜଣେ ଅଛନ୍ତି ନହିଁ, ଲୋକ କିଭଳି ଭାବରେ ବନ୍ଧର ଅବସ୍ଥା ରହିଛି ଏବଂ ଯଦି ବନ୍ୟା ହୁଏ କିଭଳି ଭାବରେ ତାକୁ ମୁକାବିଲା କରିବେ ଏବଂ କ'ଣ କେ ବର୍ତ୍ତମାନ ତ ବହୁତ ଜାଗା ବିପଦ ସଂକେତ ମାନେ ଘଳିଆ, ଏଇ ଯେଉଁ ମୂଷାଗାଡ଼ ପ୍ରାୟ 1994 ବନ୍ୟା ହେଇଥିଲା, ଘଡ଼ିମୂଳ ଘାଇ ଭାଙ୍ଗିଥିଲା ସେ ବର୍ଷଠୁ, ଆଉ ଦେବୀ ନଦୀରେ ପ୍ରାୟ ସେଇ ନଈ ଭିତରେ ପାଣି ଯାଏ ଆଉ ବନ୍ଧ କରିକୁ ପାଣି ଆସେ ନାହିଁ। ତେଣୁ ସେ ବର୍ଷଠାରୁ ଆଉ କାମ ପ୍ରାୟ ହେଉନି କି କୌଣସି ପ୍ରଶାସନ ଆସିକରି କେବେ କେବେ ଦେଖା ମାନେ ବନ୍ଧ କି କୌଣସି ବୁଲାବୁଲି କି କେଉଁଠି ଜାଗାରେ କୌଣସି ଜାଗା ଦେଖିବାର ଇଏ ନାହିଁ। ବହୁତ ଜାଗା ବର୍ତ୍ତମାନ ବିପଦ ସଂକେତ ଇଏରେ ଅଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କହୁଛି 10 ଲକ୍ଷ ପାଣି ଛାଡ଼ିବ, କେତେବେଳେ କହୁଛି 9 ଲକ୍ଷ ଛାଡ଼ିବ, କେତେବେଳେ କହୁଛନ୍ତି 12 ଲକ୍ଷ ଛାଡ଼ିବ, କିନ୍ତୁ ତା'ର କିଛି ହିସାବ ଇଏ ନାହିଁ। ତେଣୁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତା'ପରେ ଧାନ ଯେଉଁ ଇଏ ପାଣି ଗୁଡ଼ାକ ଯେଉଁ ଆମର ଗୋବରୀ ନଦୀ ଅଛି, ସେ ପାଣି ପଳାଇ ଆସେ ଦେବୀ ନଦୀକି, ସିଏ ବର୍ତ୍ତମାନ ଦେବୀ ନଦୀ ଫୁଲିବାରୁ ଗୋବରୀ ନଦୀ ଇଏ ହେଇକିରି ଧାନ ଜମି ସବୁ ପ୍ରାୟ ଜଳମଗ୍ନ ହେଇକି ନଷ୍ଟ, ପ୍ରାୟ ବହୁତ ନଷ୍ଟ ହେଇଗଲାଣି। ଆଉ ଯେପର୍ଯ୍ୟନ୍ତ ଦେବୀ ନଦୀରେ ପାଣି ଥିବ ସେ ଧାନ ସବୁ ନଷ୍ଟ ହେଇଯିବ, ତା'ହେଲେ ଦେବୀ ନଦୀ କମିଲେ ସେ ପାଣି ପୁଣି ଦେବୀ ନଦୀକି ଆସେ, ନହେଲେ ନାହିଁ ସେ ପାଣି ସେ ଫୁଲିକିରି ବେଳେବେଳେ ସେ ତା'ର ଓଭରଫ୍ଲୋ ହୁଏ ପାଣି। ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଦୀର୍ଘ ଦିନରେ ବନ୍ଧର କୌଣସି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଏନି, ଫଳରେ ବନ୍ଧ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥା ରହିଛି। କିନ୍ତୁ ଗୋଟିଏପଟେ ଜିଲ୍ଲା ପ୍ରଶାସନ କହୁଛି ଆମେ ଜଗତସିଂହପୁର ଜିଲ୍ଲାରେ କୌଣସି ସ୍ଥାନରେ ନଦୀବନ୍ଧ ଦୁର୍ବଳ ନଚେତ, କିନ୍ତୁ ଲୋକମାନଙ୍କ ମନସ୍ଥିର ଭୟସ୍ତ ରହିଛି। କିଭଳି ଭାବରେ ଏଇ ଯେଉଁ ନଈରେ ପାଣି ଆସି ଦେବୀ ନଈ ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି, ଏହାକୁ ନେଇକରି କେତେ ଆଳିପିଙ୍ଗଳ ବାସିନ୍ଦା ହିସାବରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଆଳିପିଙ୍ଗଳ ତ ନଦୀରେ ତ ଜବର ପାଣି, ତେଣୁକରି ଆଉ କ'ଣ କରିବା, ସମସ୍ତେ ତ ଲୋକ ତା ହାତ କୁଣ୍ଡ ଯଦି ରହିଛନ୍ତି ଆଉ ଭାଇ ଭିତରେ ସମସ୍ତେ ଅଛନ୍ତି, ଯଦି ଅସୁବିଧା କିଛି ହୁଏ ତା'ପରେ ଯାହା ହେବ ଆଉ ଆମେ ଆଉ କ'ଣ ଆଉ ଆଜ୍ଞା କହିବୁ, ସେମିତି ତ ଆମେ ତ ବନ୍ଧ ବନ୍ଧ ଦେଖିକି ରହିବୁ ଆଉ କ'ଣ କରିବୁ। ପ୍ରଶାସନ ତରଫରୁ କ'ଣ ସତର୍କତା ବ୍ୟବସ୍ଥା କରାଯାଇଛି? କ'ଣ ଆଉ ସତର୍କ ଆଉ କ'ଣ କରାଯାଇଛି, ଏମିତି ତ ସବୁ ଲୋକ ତ ଭୟଭୀତ ହେଇକି ରହିଛନ୍ତି, ତ ଉପରେ ତ ସେଠୁ ପାଣି ତ ପ୍ରବଳ ଆସିବାରୁ ତ ସେମିତି ଲୋକ ଭୟଭୀତ ରହି ରହୁଛନ୍ତି, ଆଉ କ'ଣ କରିବା କ'ଣ କହିବେ ଏହାକୁ ନେଇକି ଯଦି ପାଣି ବଢ଼ୁଛି? ନାଇଁ ଆମେ ତ ଆଳିପିଙ୍ଗଳ ବାସିନ୍ଦା ନୁହେଁ, ଆମେ ହେଉଛୁ ତୁମ୍ବା ଅଣ୍ଡେଇସା ଗ୍ରାମ ପଞ୍ଚାୟତର ବାସିନ୍ଦା, ଆଉ କିନ୍ତୁ ଏ ଆଳିପିଙ୍ଗଳ ଠାରୁ ଆମେ ଆହୁରି ଭୟଭୀତ ଅବସ୍ଥାରେ ଅଛୁ, କାହିଁକି ନା ଏଇଟା ହେଉଛି ଉପର ମୁଣ୍ଡ, ଆମେ ତଳ ମୁଣ୍ଡ, ଏଇ ଯଦି ଘାଇ ସୃଷ୍ଟି ହୁଏ ତାହେଲେ ଆମ ପଞ୍ଚାୟତ ଠାରୁ ଆଉ ତଳକୁ ସବୁ ବିଚ୍ଛିନ୍ନ ହୋଇଯିବ, କିଛି ରହିବ ନାହିଁ। କେତେ ଆଜ୍ଞା ଯେଉଁ 94 ବନ୍ୟା ହେଇଥିଲା ତାହେଲେ କେତେ କ୍ଷୟକ୍ଷତି? 94 ବନ୍ୟା ତ 2 ଥର ହେଇଥିଲା, ଥରେ ହେଲା ତା'ପରେ କ'ଣ ରିଙ୍ଗ ବନ୍ଧ କଲେ, ତା'ପରେ ପୁଣି ମାସେ ପରେ ପୁଣି ବନ୍ୟା ହେଇଥିଲା, ସେଥିରେ ବହୁତ କ୍ଷତିଗ୍ରସ୍ତ ହେଇଥିଲୁ, ଆଉ ଚାଷବାସ ସେବେଠାରୁ ପ୍ରାୟ ନାହିଁ, ଆମର ବି କେନାଲର ବ୍ୟବସ୍ଥା କିଛି ନାହିଁ, ଆଉ ଏଇ ବର୍ଷା ପାଣି ଉପରେ ନିର୍ଭର କରିକି ଏବେ ବହୁତ କଷ୍ଟ ମଷ୍ଟରେ ଚାଷୀମାନେ କରିଛନ୍ତି ଚାଷ, ସେଇଟା ବି ପୁଣି ନଷ୍ଟ ହେବା ଉପରେ। ଆଉ କ'ଣ କ'ଣ କହିବେ ଆପଣ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ, ଯେତେବେଳେ ପାଣି ଧୀରେ ଧୀରେ ବଢ଼ୁଛି କେତେ ଆଶଙ୍କା ଭିତରେ ରହୁଛି? ଏହା ଆଶଙ୍କା ଭିତରେ କ'ଣ ଆଜ୍ଞା, ବର୍ତ୍ତମାନ ପରିସ୍ଥିତି ଯାହା ଆପଣ ଯେଉଁ ନ୍ୟୁଜ୍ କହୁଛନ୍ତି, ଯେଉଁ ଭୟଭୀତି ଲୋକ ଅଛନ୍ତି, ମୁଁ ପ୍ରଶାସନକୁ ଅନୁରୋଧ କରିବି କିଛି ଗୋଟେ ଏଠି ବୋଟ୍ ଫୋଟ କିଛି ବ୍ୟବସ୍ଥା କଲେ ଲୋକ କିଛି ସାହାଯ୍ୟ ଭବିଷ୍ୟତ ମାନେ ଅତୀତ ମାନେ ବନ୍ୟା ଯଦି ଆଶଙ୍କା ଆସେ ହଏ ଗୋଟେ ବୋଟ୍ ଏଠି ରଖିଲେ ଲୋକ କିଛି ଉପକୃତ ହୁଅନ୍ତେ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯଦି ଆପଣ ଜଳ ବିଭାଗର ଯେଉଁ ଲୋକ ଅଛନ୍ତି, ପେଟ୍ରୋଲିଂ ବର୍ତ୍ତମାନ କିଏ ବୁଲିବା ମୁଁ କାଲି କାଇଁ ଗୋଟେ ଲାଇଟ୍ ଫାଇଟ୍ ଏବଂ ଦେଖିନି, ଆଳିପିଙ୍ଗଳ ବର୍ତ୍ତମାନ ଶୋଚନୀୟ ଅବସ୍ଥା ପାଖାପାଖି ଆଜି ହେଇଗଲା ଏବଂ ଆଳିପିଙ୍ଗଳ ଏବଂ ତା'ର ଯେଉଁ ପାଖାପାଖି ରହିଲେ ଲୋକମାନେ ଯେତିକି ଭୟଭୀତ ଅବସ୍ଥା ଅଛନ୍ତି, ପ୍ରଶାସନ ତରଫରୁ ସେ ଯାହା ଲୋକଙ୍କ କହିବା କଥା ଏପର୍ଯ୍ୟନ୍ତ ନଦୀବନ୍ଧକୁ ଯେଉଁ ସମସ୍ତେ ଜଗିକି ରହିବା କଥା କହୁଛନ୍ତି ଏପର୍ଯ୍ୟନ୍ତ ତା ମଧ୍ୟ କରାଯାଏନି। ଧୀରେ ଧୀରେ ଯେତିକି ପାଣି ବଢ଼ୁଛି ସେତିକି ଲୋକଙ୍କ ମନ ଭିତରେ ଆଶଙ୍କା ବଢ଼ୁଛି, କିଭଳି ଭାବରେ ନଦୀ ଫୁଲୁଛି ଏବଂ ତାହାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆମେ ଦେଖେଇବି ପଛରେ କିଭଳି ଭାବରେ ନଦୀର ଯେତିକି ଗତକାଲି ଆମେ ଦେଖିଥିଲୁ ଯେତିକି ନଦୀରେ ପାଣି ଥିଲା, ଧୀରେ ଧୀରେ ନଦୀ ବନ୍ଧକୁ ପାଣି ଲାଗିଲାଣି, କିଭଳି ଭାବରେ ନଦୀର ପାଣିର ବେଗ ଯେତିକି ବଢ଼ୁଛି
ସେତିକି ମଧ୍ୟ ଲୋକଙ୍କ ଭିତରେ ଆତଙ୍କ ବଢ଼ୁଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ସଜାଗ ହେବା ଦରକାର। କିଭଳି ଭାବରେ ଯେଉଁଠିକି ଯେତେବେଳେ ବାଲି ବସ୍ତା ମହଜୁଦ ରଖିବା ଦରକାର, ଗଲା ମହଜୁଦ ରଖିବା ଆବଶ୍ୟକତା ରହିଛି କି ଯେଉଁଠି ବି ଗଳିଆ ପଡ଼ିବ କିଭଳି ଭାବରେ ତତ୍କ୍ଷଣାତ୍ ତାକୁ ମରାମତି କରାଯାଇ ପାରିବ, ସେଥିପ୍ରତି ପ୍ରଶାସନିକ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ରହିଛି। ଏବଂ ତା ସହିତ ଯେତେବେଳେ ବନ୍ୟାର ପ୍ରକୋପ ବଢ଼ିବ ଏବଂ ତା ସହିତ ଲୋକମାନଙ୍କ ଭିତରେ ଚୁଡ଼ା ଚାଉଳଠାରୁ ଆରମ୍ଭ କରି ଯେତିକି ଆବଶ୍ୟକ ପରିମାଣର ଦରକାର ରହିବ ସେ ସମସ୍ତ ଜିନିଷ ଅତ୍ୟାବଶ୍ୟକ ଜିନିଷ ତାକୁ ଯୋଗାଇ ଦେବାର ଆବଶ୍ୟକତା ରହିଛି।